ଆଜିକାଲି ଗୋଟେ ଡିପ୍ ଟେକ୍ନୋଲୋଜି ଅଛି ବା ଡିପ୍ ଫେକ୍ ଟେକ୍ନୋଲୋଜି କହୁଛନ୍ତି, ଯାହାଫଳରେ ଆପଣଙ୍କର ଯେକୌଣସି ଲୋକଙ୍କ ମୁହଁରେ ଆଉ ଗୋଟେ ଲୋକଙ୍କ ମୁହଁ ଲଗେଇ ହେଉଛି, ଆଉ ଲଗେଇ ଭିଡିଓ ତିଆରି କରିହେଉଛି, କିମ୍ବା ଫଟୋକୁ ବି ଆପଣଙ୍କ ଫଟୋସପ୍ ଥ୍ରୁରେ ମୁହଁ ଚେଞ୍ଜ କରିହେଉଛି। ଏହାଫଳରେ କ'ଣ ହେଉଛି ନା, ପ୍ରାୟ ସବୁ ଯୋଉ ସାଇବର ଫ୍ରଡ୍ ମାନେ ବିଭିନ୍ନ ଯୋଉମାନେ ସୋସିଆଲ ମିଡିଆରୁ ସେମାନେ ଇନଷ୍ଟାଗ୍ରାମରୁ ଫେସବୁକରୁ ସବୁ ଝିଅମାନଙ୍କର ଫଟୋକୁ ସିଲେକ୍ଟ କଲେକ୍ଟ କରନ୍ତି, କରିକି କୋଉ ନ୍ୟୁଡ୍ ଝିଅମାନଙ୍କ ଫଟୋର ମୁହଁ ସାଙ୍ଗରେ ମିଶେଇକି ଭିଡିଓ କିମ୍ବା ଫଟୋ ତିଆରି କରିଦିଅନ୍ତି, କରିକି ତାପରେ ସେମାନେ ବ୍ଲାକମେଲ କରନ୍ତି। ସେଇଥିପାଇଁ ୟାର ଆମର ସଲ୍ୟୁସନ୍ ହେଲା ଯେ ଆମେ ବହୁତ ଗୁଡ଼ିଏ ଫଟୋ ଆମେ ସୋସିଆଲ ମିଡିଆରେ ଛାଡ଼ିବା କଥା ନୁହଁ। ଆଉ ବି ଆପଣ ଦେଖନ୍ତୁ, ଯଦି ବି କିଏ ଏମିତି ଆପଣଙ୍କୁ ବ୍ଲାକମେଲ କଲା ଯେ ମୋ ପାଖରେ ଫଟୋ ଅଛି ସୋସିଆଲ ମିଡିଆରେ ଛାଡ଼ିଦେବି, ଭାଇରାଲ କରିଦେବି, ପଇସା ମାଗିବେ, ତାହେଲେ ଆପଣ ପଇସା ମାଗିବା କଥା ନୁହଁ। କି କିମ୍ବା ଯଦି ସେ ବି କଲ୍ କରିବେ ଯେ ଆମକୁ ଗୋଟେ ନ୍ୟୁଡ୍ କଲ୍ କରନ୍ତୁ କିମ୍ବା ଗୋଟେ କଥା ହେବାକୁ ଚାହୁଁଛୁ, ଆପଣ ଟୋଟାଲ ରାଜି ହେବା କଥା ନୁହଁ। ଆଇଦର ଏଇଟା ଆପଣ ଯେହେତୁ ଆପଣ କିଛି ଭୁଲ କରୁନାହାନ୍ତି, ଘରେ କହିଦେବା ଦରକାର। ଦ୍ୱିତୀୟ ଜିନିଷ ହେଲା, ସାଇବର ପୋଲିସରେ ବି କମ୍ପ୍ଲେନ୍ ଦେବା ଦରକାର, ଯାହାଫଳରେ ସାଇବର ପୋଲିସ ଖୋଜିକି କିଏ ଆକ୍ଚୁଆଲି କଲ୍ପ୍ରିଟ ତାକୁ ପାଇଯିବେ। ଆପଣ ଯଦି ନ କହିବେ ଏଇଟା କ'ଣ ହବ ନା, ଜୀବନ ସାରା ଆପଣଙ୍କୁ ସେମାନେ ବ୍ଲାକମେଲ କରିବେ। ଆଉ ମାନେ ଜୀବନ ସାରା କେତେବେଳେ ଆପଣ ବି ନିଜରେ ଶାନ୍ତିରେ ବି ଶୋଇପାରିବେନି, କାହିଁକି ନା ଏଇଟା ଆପଣଙ୍କର ଥରେ ଯଦି ପଇସା ଦେଇଦେଲେ ସେ କେତେବେଳେ କୋଉ ୱେବସାଇଟରେ ଛାଡ଼ିଦେବେ ସେଥିରେ ତ ଗ୍ୟାରେଣ୍ଟି ନାହିଁ, ସବୁବେଳେ ସେମାନେ ପଇସା ମାଗୁଥିବେ। ସେଥିପାଇଁ ଏମାନଙ୍କୁ ଏଇଭଳିଆ ଯଦି ଆପଣଙ୍କୁ କିଏ କଲ୍ କରୁଛି କିମ୍ବା ବ୍ଲାକମେଲ କରୁଛି, ସାଙ୍ଗେ ସାଙ୍ଗେ ଆପଣ ସାଇବର ପୋଲିସରେ ଇନଫର୍ମ କରନ୍ତୁ, ଆଉ ନିଜ ପରିବାର ଲୋକଙ୍କୁ ବି କୁହନ୍ତୁ, ସାଙ୍ଗସାଥିକୁ ବି କୁହନ୍ତୁ, ସୋସିଆଲ ମିଡ଼ିଆରେ ବି ଦିଅନ୍ତୁ ଯେ ଏମିତି ହେଉଛି, ଯାହାଫଳରେ ଅନ୍ୟମାନେ ବି ଜାଣିପାରିବେ ଯେ ଏଭଳିଆ ଫ୍ରଡ୍ ହେଉଛି।